ସେ ଯବାନ ଏ ଦେଶର ଯବାନ। ଆବଶ୍ୟକ ପଡ଼ିଲେ ଶତ୍ରୁ ସୈନ୍ୟର ଗୁଳିଆ କରେ ଛାତି ପାତେ ସିନା ସାଲିସ କରେନି। ଇଏ ହେଉଛି ସେହି ଦେଶ ଯେଉଁଠି ଶହୀଦଙ୍କ ଆବର୍ତ୍ତମାନର ବର୍ଷ ବର୍ଷ ପରେ ବି ପ୍ରତିଟି ଧୂଳିକଣାରେ ରହିଛି ସଂଗ୍ରାମୀଙ୍କ ବଳିଦାନର ଅମର କାହାଣୀ। ସ୍ୱାଧୀନତା ଦିବସ ଅବସରରେ ଆମର ସ୍ୱତନ୍ତ୍ର ସମ୍ମାନ ମୋ ଦେଶ ମୋ ମାଟି। Presenting sponsor Jindal Panther TMD Rebars।